ଗଲେ ହବନି କି ଗ ହଇରେ ମୁଁ ଏଠି ଅଛି ଯେ କରୁଛି ଯେ କାଟୁଛି ବୋଲୁଛୁ ଶାଶୁଘର ଗଲେ କେମିତି କରିବୁ ସେଠି ତ କିଏ ନଥିବେ ନା କରିବାକୁ ହଇ ଗ ମତେ ଡର ଏକା ଲାଗୁଛି। ଡର କ'ଣ ପାଇଁ ମୁଁ ଅଛି ନା ସେଠି ଯାହା ହଉଛି ତୁ ଚିଠି ଲେଖିକି ପଠା। ଚିଠି ଲେଖିକିନା ପଠା ବୋଲି କହୁଛୁ ସେଠି ଯଦି ସେ ଚିଠି କାହାର ହାତରେ ପଡିଗଲା ବୋଲିକିନା କହିଲେ କ'ଣ କରିବା ଆଇଡିଆ କ ନା ତୁ ଯଦି ନୀଳ ରଙ୍ଗରେ ଇଙ୍କରେ ଲେଖି ପଠେଇବୁ ମୁଁ ସେଟା ଭାବିବି ଯେ ସେଟା ସବୁ ସତ। ତୁ ଯଦି ଅନ୍ୟ କେଉଁ କଲରରେ ଲେଖି ପଠେଇବୁ ମୁଁ ଭାବିବି ତାର ଉଲ୍ଟା ବୋଲି। ହଉ ହେଲେ ସେମିତି ଏକା କରିବା। ହଁ ମାନନୀୟ ମାମା ମୁଁ ଏଠି ପୁରା ଠିକ୍ ଅଛି। ଏଠି ବାବା ମମି ସବୁଠୁ ଭଲ ମୋତେ କେବେ ବି କିଛି କରିବାକୁ ମନା କରନ୍ତି ନାହିଁ। ତୋର ଜୁଇଁ ବି ମୋର ବହୁତ ଧ୍ୟାନ ରଖୁଛନ୍ତି। ତୁ ଏହା ଭାବିନେ କି ମୁଁ ସ୍ୱର୍ଗରେ ଅଛି। ହଁ ଆଜି ଯେତେବେଳେ ଏଇ ଚିଠି ଲେଖିବା ପାଇଁ ବସିଲି ଗୋଟେ ଜିନିଷର ଅଭାବ ମୋତେ ଅନୁଭବ ହେଲା। ଜାଣିଛୁ କ'ଣ ଲେଖିବା ପାଇଁ ମୋତେ ଏହି ନୀଳ କଲମ ହିଁ ମିଳିଲା।